ସବୁ ଖାଇଯିବୁ ଆମେ, କିଛି ଛାଡ଼ିବୁ ଆଜି ଖାଇବା ତଲିରେ ଠିକ ଯାଇ ଡ୍ରେସ୍ ଫାଟିଯିବ ଲାଗିଲାନି କି ଅବସ୍ଥା ଖାଇକି। ହ୍ୟାଲୋ ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ଇଭିନିଂରେ ଆମେ ଚାଲିଲୁ ସମସ୍ତେ ପୁଣି ଥରେ ବୁଲିବା ପାଇଁକା, ଆଉ ଢେର ସାରା ସପିଂ କରିବା ପାଇଁକା। ତ ଆଜି ଆମେ କ'ଣ କ'ଣ ସବୁ କିଣୁଛୁ ଆପଣମାନଙ୍କ ଆଗରେ ସେୟାର କରୁଛି। କ'ଣ ସବୁ କିଣିବା? ହ୍ୟାଲୋ, କ'ଣ କିଣିବା? କ'ଣ କିଣିବା? କାନଫୁଲ କିଣିବି, ଚୁଡ଼ି କିଣିବି, ଡ୍ରେସ୍ କିଣିବି, ଆଉ କ'ଣ ବାକି ରହିଗଲା, ଚପଲ କିଣିବି, ତାପରେ ଆଉ ସବୁ କ'ଣ ଦେଖି ଦେଖି ଆଉ କ'ଣ କରିବ, ଆଉ ଖାଇବୁ, ତାପରେ ସବୁ କିଣିକି ଆଣି ସାରିବୁ, ଖାଇବୁ, ମୋମୋ ଖାଇବୁ, ଚାଉମିନ ଖାଇବୁ, ଆଉ ଚିକେନ ଲଲିପପ୍ ଖାଇବୁ, ଆଉ ସବୁ ଯେତିକି ଭଲ ଭଲ ଜିନିଷ ସବୁ ଖାଇଯିବୁ, ଖାଇବୁ, ସବୁ ଖାଇଯିବୁ ଆମେ, କିଛି ଛାଡ଼ିବୁ ଆଜି ଖାଇବୁ। ଗୁଣ୍ଡି ଗ୍ୟାଙ୍ଗ ରେଡି ହେଇଗଲେ ଯିବା ପାଇଁ ଖାଇବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୁନା ଦୋକାନରେ। ଚାଲନ୍ତୁ କ'ଣ କ'ଣ ସପିଂ କରୁଛି ଆପଣଙ୍କୁ ଦେଖଉଛି। ସୁନା ଦୋକାନକୁ ଆସିଲୁ, ମୋ ବୋଉ କିଣିଦେଇଛି ଏତେ ମୋଟର ଚେନ୍, ଦେଖାଉନି ପୁରା ଡନ୍ ଭଳିଆ ଚେନ୍ କିଣା ସରିଲା, ଏବେ ହାର କିଣା ହେଲା। ଏଇ ହାର କେମିତି ଲାଗୁଛି ଟିକେ କହିବେ ଆଉ। ଖାଲି ଖାଇ ଯାଉଛନ୍ତି, ପିଇ ଯାଉଛନ୍ତି, ସବୁ କରିଦଉଛନ୍ତି। ଆଉ ଗୋଟେ ରାକ୍ଷସ ଶୁଣିଲା, ଏତେ ସାରା ବୁଲାବୁଲି କଲା ପରେ ଆଉ ଏତେ ସାରା ସୁନା କିଣିଲା ପରେ ବହୁତ ଜୋରେ ଭୋକ ଲାଗୁଛି, ତ ସେଥିପାଇଁ ଆମେ ଆସିଗଲୁ ମୋମୋ ଖାଇବା ପାଇଁକା। ବସିକି ଆମେ ଭାବୁଥିଲୁ କେତେବେଳେ ମୋମୋ ଆସିବ ଆଉ ଆମେ ଖାଇଯିବୁ। ଫାଇନାଲି ଆମର ଅପେକ୍ଷାର ଅନ୍ତ ହେଲା, ଆମର ମୋମୋ ସବୁ ପଳେଇ ଆସିଲା। ଖାଇ ଖାଇକି ସବୁ ଚାଟିକି ଖାଇଗଲେ, ଖାଇକି ପ୍ଲେଟର ଅବସ୍ଥା କି ଅବସ୍ଥା। ତମେ ଚାଲିପାରିବ ଟି? ଉଠି ପାରୁନି ମୁଁ ଏତେ। ଟ୍ରଲି ଗୋଟେ ଡାକି, ଟ୍ରକ୍ ଡାକି ଦିଅ ଚଳିବ। ଟ୍ରକ୍ରେ ତୁ କ'ଣ ଯାଇପାରିବୁ? ତୁ ଟ୍ରଲିରେ ଠିକ ଯାଇପାରିବୁ ଖାଇକି। ଆଜ୍ଞା, ଆଉ ପେଟରେ ଜାଗା ଅଛି, ଆହୁରି ଧରିବ। କ'ଣ ସେଇଟା କ'ଣ? ସେଇଟା ଗୋଡ଼ିଆ ହାତ, ବୁଲି ବୁଲି ପୁରା ଥକିଗଲୁ। ଏବେ ହେଲାଣି ରାତି 10:00, ଗୋଡ଼ ହାତ ଦରଦ ହେଇଗଲାଣି। ତ ଏବେ ଯାଉଛୁ ଆମେ କିଛି ଖାଇବା ପାଇଁକା। ମୁଁ ଯେତେ ଖାଇଥିଲି ମୋ ଖାଇବା ହଜମ ହେଇଗଲା, ଆଉ ଥରେ ଖାଇବି। ମୁଁ ଯେତେ ଖାଇଥିଲି ମୋ ସବୁ ହଜମ ହେଇଗଲା, ଏବେ ରେଡି ହେଇପାରିବି। ତମ ସବୁ ଇଏ ପେଟ ନା ଆଉ ଗୋଡ଼ିଆ ହାଟ, ଗୋଡ଼ିଆ ହାଟ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁକା। ମାନେ ଚାଲି ଚାଲି ହାଲତ ଖରାପ, ତ ଯାହା ହଉ ଟିକେ ଖାଇବା ଏବେ ପେଟରେ ପଡିବ। ଦେଖନ୍ତୁ ଡିସ୍କସନ ଚାଲିଛି, ଡିସ୍କସନ ଚାଲିଛି କିଏ କ'ଣ ଖାଇବ। ଆଚ୍ଛା, କିଏ କ'ଣ ଅର୍ଡର କଲ? ଅର୍ଡର କ'ଣ ହେଲା ସବୁ? ମୋର ମିକ୍ସ ଯୋଉ ନନଭେଜର ଫ୍ରାଇଡ଼ ରାଇସ୍, ଫ୍ରାଇଡ଼ ରାଇସ୍, ଆଚ୍ଛା, ଚିଲି ଚିକେନ, ଆଉ ଗୋଟେ ତାୱା ରୁଟି, ଆଉ ଗୋଟେ କ'ଣ ଗାର୍ଲିକ ମସରୁମ୍, ମସଲା କୁଲୁଚା, ଆଉ ଯଦି କିଛି ଭାବିବୁ, ଯଦି ପେଟଟା ନ ଖୋଲିବା ଆଉ ବି ବାକି ଖାଇଦେବୁ। ତମର ସେ ପେଟ ଗଡ଼ିଆ ହାଟ, ସବୁ କମେଣ୍ଟ କରିବ ଗଡ଼ିଆ ହାଟ, ଯିଏ ଗଡ଼ିଆ ହାଟ। କ'ଣ ମ୍ୟାଡ଼ାମ ଖାଉଛନ୍ତି? ଆଜ୍ଞା, ଆପଣ ଖାଉଛନ୍ତି? ମୁରୁକି ମୁରୁକି ହସୁଛନ୍ତି, ଖାଉଛନ୍ତି। ରାକ୍ଷସ ଗୁରୁ ଜାଣିଛି, ଆପଣ ପଚାରୁଥିବେ ମୁଁ କହିବ ପେଟ ଫାଟିଗଲା, ବୁଝିପାରିବେ ମୁଁ ଚାଲିଛି ନା, ମୁଁ ସବୁ ଲସ୍ ହେଇଗଲା, ତ ସେଥିପାଇଁ ମୋ ପେଟ ଫାଟିଗଲା। ଆମର ଆଜି ଦିନଟା ଭଲ ହେଇଛି, ଯେଉଁଠି ଯେଉଁ ଯେଉଁ ଜାଗାରେ ସବୁ ଖାଦ୍ୟ ଖାଇଛୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଚାଲ ଖାଇ, ଚାଲ ଖାଇ, ଚାଲ ଆଜି ଦିନଟା ଭଲ ହେଇଛି।
ଖାଇଚଲା। ତ ଏବେ ଫାଇନାଲି ଆମର ବୁଲାବୁଲି ସରିଲା, ରାତି 11 ହେଲାଣି, ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଆଜିର ଭିଡ଼ିଓଟି, ଖାଇବା ଭିଡ଼ିଓ, ବୁଲିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ଯାଇକି ଲାଇକ୍ କରିଦେବେ, କମେଣ୍ଟ ଟିକେ କରିଦେବେ, ସେଠି ଗୋଟେ ବେଲ୍ ଆଇକନ୍ ଅଛି, କ୍ଲିକ୍ କରିଦେବେ। ବୁଝିପାରିଲେ ତ? ଲାଇକ୍, କମେଣ୍ଟ, ସେୟାର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଜମା ବି ଭୁଲିବେନି। ବାଏ, ଗୁଡ୍ ନାଇଟ୍।